ଆବାସ ଯୋଜନାରେ ମହାଘୋଟାଲା। କେଉଁଠି ଅଯୋଗ୍ୟଙ୍କୁ ମିଳୁଛି ଘର ତ କେଉଁଠି ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ, ସବୁ ଜାଣିବି ଚୁପ୍ ପ୍ରଶାସନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର ଭୂୟାପାଳ ଗ୍ରାମରେ ଆବାସ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗ। ଗାଁର ପ୍ରଶାନ୍ତ ଦାସ ପାଖାପାଖି ଦୀର୍ଘ 50 ବର୍ଷ ହେବ ଭୂୟାପାଳରେ ରହିଆସୁଛନ୍ତି। ଘର କରିବା ପାଇଁ ପାଖରେ ସମ୍ବଳ ନଥିବାରୁ ଚାଳ ଘରେ ଜୀବନ କାଟୁଛନ୍ତି। ଏନେଇ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ପଞ୍ଚାୟତ ଅଫିସ ଯାଇଥିଲେ, ହେଲେ ତାଙ୍କର ନିଜସ୍ୱ ଜମି ନଥିବାରୁ ତାଙ୍କୁ ଏବେ ଘର ମିଳିପାରିବ ନାହିଁ ବୋଲି କହିଥିଲେ ପଞ୍ଚାୟତ ଅଧିକାରୀ। ହେଲେ କିଛି ଦିନ ତଳେ ସର୍ଭେ କରିବାକୁ ଆସିଥିବା ନୋଡାଲ ଅଫିସର ଆସି ପ୍ରଶାନ୍ତଙ୍କୁ ଘର କାହିଁ ବୋଲି ପଚାରିଥିଲେ। ଏହା ସହ ଟଙ୍କା ନେଇ ଘର କରିନଥିବାରୁ ତୁମ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଥିଲେ, ଫଳରେ ପ୍ରକାଶଙ୍କର ସନ୍ଦେହ ହୋଇଥିଲା। ଆଉ ତାପରେ ସୂଚନା ଅଧିକାର ତଥ୍ୟ ବଳରେ ସତ ଜାଣିବାକୁ ପାଇଥିଲେ ପ୍ରଶାନ୍ତ। 2016-17 ବର୍ଷରେ ଘର ଆସିଥିଲା ପ୍ରଶାନ୍ତଙ୍କ ନାଁରେ, ହେଲେ ଟଙ୍କା ସବୁ ଆଉ କିଏ ଉଠାଇ ନେଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ନେଇ ସରପଞ୍ଚଙ୍କୁ ପଚାରିବାରୁ ଗାଁର ଆଉ ଜଣେ ପ୍ରଶାନ୍ତ ଦାସ ଅଛନ୍ତି, ସେଥିପାଇଁ କିଛି ଅସୁବିଧା ହୋଇଛି, ତେଣୁ ଦୁଇ ଜଣଙ୍କର ଡକ୍ୟୁମେଣ୍ଟ ନେଇ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆଜ୍ଞା, ଆମେ ଏ ବାବଦରେ କିଛି ଜାଣିନୁ। ଆଗେ ଆମେ କିଛି ଦିନ ତଳେ ଆମ ଯେଉଁ ସରକାର ଲେବୁଲର ଯେଉଁ ଆସନ୍ତି ଇନକ୍ୱାରିବାଲା ଆସିକିରି ମୋତେ ପଚାରିଲେ ଯେ ପ୍ରଶାନ୍ତ ଦାସ କିଏ, ମୁଁ କହିଲି ଆଜ୍ଞା ମୁଁ, ନା ତୁମର ଘର ହେଇଯାଇଛି, ମୁଁ କହିଲି ନାହିଁ ତ, ନା ତୁମ ଘର କାହିଁ, ତୁମର ଆକ୍ଚୁଆଲି ଘର କମ୍ପ୍ଲିଟ୍ ହେଇଛି 16-17 ମସିହାରେ ଘର କମ୍ପ୍ଲିଟ୍ ହେଇଛି, 4 କିସ୍ତିରେ ଆପଣଙ୍କର ପଇସା ପେମେଣ୍ଟ ଟୋଟାଲି ଇଏ ହେଇଯାଇଛି, ଆଉ ତୁମ ଘର କାହିଁ, ମୁଁ କହିଲି ଘର ତ ସାର୍ ଆମେ ଘର ବାବଦରେ କିଛି ଜାଣିନୁ, ନା ତୁମର ଘର ହେଇଯାଇଛି, ତୁମ କେମିତି କ'ଣ ହେଉଛି ତୁମେ ତଦନ୍ତ କର, ନହେଲେ ତୁମେ ଗଭର୍ଣ୍ଣମେଣ୍ଟ ପୁଣି ତୁମର ଓଲଟା କେସ୍ ହେବ। ନାଇଁ, ଗୋଟେ ଯେଉଁ ଅଭିଯୋଗଟେ ଆସିଥିଲା ଯେ ପ୍ରଶାନ୍ତ ଦାସ ପିତା ଧ୍ରୁବ ଭୂୟାଁପାଳ ତାଙ୍କର ଲ୍ୟାଣ୍ଡଲେସ୍, ସେ ଆଦୌ ଘର ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର ହଉ, କିନ୍ତୁ ସେଠି ବି ଆହୁରି ଦୁଇ ଜଣ ବି ଅଛନ୍ତି ପ୍ରଶାନ୍ତ ଦାସ। ମୁଁ ଏ ସମ୍ବନ୍ଧରେ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି, ମୁଁ କହିଲି ସାର୍ ଏମିତି କ'ଣ ହେଇଛି, ବିଡ଼ିଓ ସାର୍ କହୁଛନ୍ତି ଏଟାକୁ ଆମେ ଏଟାକୁ ତା'ର ବିଧିବଦ୍ଧ ତାଙ୍କ ଡକ୍ୟୁମେଣ୍ଟସ୍ ଆଣ, ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଏବଂ ଆଣନ୍ତୁ, ଏହାକୁ ଇନକ୍ୱାରି କରି ଦେଖାଯିବ। ଆଉ ଏ ଚିତ୍ର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସାତକୋଳିଆ ଗାଁର। ଗାଁର ଅଧେରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ବଦଳରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଛି। ଖାଲି ଏତିକି ନୁହେଁ, ଦଳୀୟ ଭିତ୍ତିରେ ଘର ବଣ୍ଟା ଯାଉଥିବା ଅଭିଯୋଗ ହୋଇଛି। ଏହା ସହ ଘର ପାଇଁ ଦଳୀୟ ଲୋକ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତା'ପରେ ଠେଲାବାଲା ଘରବାଲାଙ୍କର ସେମାନଙ୍କର ମିଳୁଛି, ସେମାନଙ୍କର ରାଜନୀତି ଅଛି, ରାଜନୀତି ପ୍ରେସର କରିକି ସେମାନେ ପାଉନାହାନ୍ତି। ଆମେ ମୂଲିଆ ଲୋକ, ଆମେ ମୂଲକୁ ଯାଉଛୁ, ଆଡ଼େ ବୁଲି ପାରୁନୁ କିମ୍ବା ଯେଉଁଠି ବ୍ଲକ ଫ୍ଲକରେ ଜଣାଉଛୁ ସେଠି ଆମ କଥା ଶୁଣାଯାଉନି। ସରକାର ଆମକୁ କ'ଣ ସାହାଯ୍ୟ କରନ୍ତି, ଆମେ ଭଙ୍ଗାରେ ପଡ଼ୁଛୁ, ବର୍ଷା ପବନ ବନ୍ୟା ବାତ୍ୟା ହେଲେ ଆଙ୍କ ଘରକୁ ତାଙ୍କ ଘରକୁ ଯାଇକି ରହିବାକୁ ଆମକୁ ପଡ଼ୁଛି। ତା ଘର ଦ୍ୱାରା ଛାଡ଼ି ଗଲେ ଆମ ଘରେ ସବୁ ଗୋରୁ ଗାଈ ଧାନ ଚାଉଳ ସବୁ ଉଦା ହେଉଛି, ସବୁ ପଦାରେ ପଡ଼ିଛନ୍ତି ନା ନାହିଁ, ଜନ୍ତୁଜୁନ୍ତା ବର୍ଷା ପବନ ହେଲେ କାନ୍ଥ ପଡ଼ିକିରି ମରୁଛନ୍ତି, ଏଇ ଅସୁବିଧାରେ ଆମେ ରହିଛୁ ଆଉ। ଛାତ ଘର ସମସ୍ତଙ୍କର ଯେଉଁମାନଙ୍କର ମିଳିଛି ବି ସେ ପାଇପାରୁଛନ୍ତି, ଆମର ନାହିଁ, ଆମକୁ ମିଳୁନି। ତେବେ ବାରମ୍ବାର ଆବାସ ଯୋଜନାରେ ଦୁର୍ନୀତି ନେଇ ଅଭିଯୋଗ ହେଉଥିଲେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଉନାହିଁ କି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଫଳରେ ଦୁର୍ନୀତି ଦିନକୁ ଦିନ ବୃଦ୍ଧି ଘଟୁଛି, ଆଉ ହନ୍ତସନ୍ତ ହେଉଛନ୍ତି ଗରିବ ଅସହାୟ ଲୋକେ। ଜଗତସିଂହପୁର ପାରାଦୀପରୁ ବିଶ୍ୱଜିତ ବାଳାଙ୍କ ସହ କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।